ସତରେ ବାସ୍ତବିକତାକୁ ବୁଝିବା କେତେ କଷ୍ଟ ନା। ଆମ ଭାବନା, ଆମ ସ୍ୱପ୍ନ ଆମ ବାସ୍ତବିକତାଠାରୁ କେତେ ଭିନ୍ନ ହୋଇଥାଏ ନା। ଆମେ ଜାଣିଥାଉ ଯେ ଆମ ସ୍ୱପ୍ନ କେବେ ବି ସତ ହେବନି, ତଥାପି ଆମେ ସ୍ୱପ୍ନ ଦେଖୁ। ମୁଁ ପ୍ରେମର ସ୍ୱପ୍ନ କଥା କହୁଛି। କ'ଣ ଏ ପ୍ରେମ, କେମିତି ହୁଏ, କାହିଁକି ବା ହୁଏ, ସେଇଟା ତ ମୁଁ ଜାଣିନି। ବାକି ଏତିକି ଜାଣେ, ପ୍ରେମରେ ବହୁତ ମିଠା ମିଠା ଅନୁଭୂତି ଥାଏ। ନିଦାକ ଗ୍ରୀଷ୍ମର ତାତିରେ ମଧ୍ୟ ସେ ହୃଦୟରେ ଖେଳେଇ ଦିଏ ଶୀତଳ ଚଞ୍ଚଳ ଶାନ୍ତ ଛାୟା। ନେଇଯାଏ ମନକୁ ଏକ କଳ୍ପନା ବିଳାସୀ ଦୁନିଆକୁ, ଯେଉଁଠିକି କଳ୍ପନାର ଶେଷ ନାହିଁ, ଆଉ ଦୂର କରିଦିଏ ଏକାନ୍ତ, ନୈରାଶ୍ୟ ଆଉ ଦୁଃଖକୁ। କିନ୍ତୁ ଦୁଃଖ ଏଇଟା ଯେ ଆମ ବାସ୍ତବିକତା କେବେ ବି ଗ୍ରହଣ କରେନି ଏ ପ୍ରେମକୁ। ବାସ୍ତବିକତା କେବଳ ବୁଝେ ମାନଦଣ୍ଡ, ଜାତି, ଧର୍ମ, କୁଣ୍ଡଳୀ, ସବୁ କିଛି। ସେ କେବେ ବୁଝେନି ଦୁଇଟି କ'ଣ ହୃଦୟର ବିକଳତା, ଆବେଗତା। ସେ କେବେ ବୁଝେନି ତାଙ୍କର ଗଭୀର ଭଲ ପାଇବା। ତଥାପି ଆମକୁ ଏହି ବାସ୍ତବିକତା ମଧ୍ୟରେ ହିଁ ବଞ୍ଚିବାକୁ ପଡ଼ିବ, କାରଣ ଏହା ହେଉଛି ଆମ ସମାଜର ରୀତି, ନୀତି, ନିୟମ ଆଉ ପରମ୍ପରା।